ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ବନ୍ଧୁଗଣ। ଆମେ ଯେତେବେଳେ ବି କୌଣସି ଶୁଭ କାର୍ଯ୍ୟ କରୁ କିମ୍ବା ପୂଜା ଅର୍ଚ୍ଚନା କରୁ, ସବୁଠି ପ୍ରଥମେ ଆମେ କାହାକୁ ମନେ ପକାଉ? ସେ ହେଉଛନ୍ତି ଗଜାନନ ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଏତେ ଦେବାଦେବୀ ଥାଉ ଥାଉ କାହିଁକି କେବଳ ଗଣେଶଙ୍କୁ ହିଁ ପ୍ରଥମେ ପୂଜା କରାଯାଏ? ଏହା ପଛରେ କେଉଁ ରହସ୍ୟ ଲୁଚି ରହିଛି? ଆଜିର ଏହି ଭିଡ଼ିଓରେ ଆମେ ସେଇ ସୁନ୍ଦର ପୌରାଣିକ କାହାଣୀ ବିଷୟରେ ଜାଣିବା। ପୁରାଣ ଅନୁସାରେ, ଥରେ ସ୍ୱର୍ଗ ଲୋକରେ ସମସ୍ତ ଦେବତାଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନ ଉଠିଲା। ପ୍ରଶ୍ନଟି ଥିଲା, ପୃଥିବୀରେ ସର୍ବପ୍ରଥମେ କାହାକୁ ପୂଜା କରାଯିବ? କିଏ ସବୁଠାରୁ ଶ୍ରେଷ୍ଠ? ପ୍ରତ୍ୟେକ ଦେବତା ନିଜ ନିଜର ଶକ୍ତି ଏବଂ ଗୁଣ ପାଇଁ ନିଜକୁ ଅଗ୍ରପୂଜ୍ୟ ବୋଲି ଦାବି କଲେ। କିଏ କହିଲେ ମୁଁ ବଡ଼, ସୂର୍ଯ୍ୟ ଦେବତା କହିଲେ ମୁଁ ବଡ଼ ତ କିଏ କହିଲେ ମୁଁ ବାୟୁ ବଡ଼। ଶେଷରେ ଏହି ବିବାଦର ସମାଧାନ ପାଇଁ ସମସ୍ତେ ଚିନ୍ତା କଲେ ଯେ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିବା। ଶେଷରେ ସେଇଆ ହିଁ ହେଲା। ସମସ୍ତେ ଯାଇ ମହାଦେବଙ୍କ ପାଖରେ ପହଞ୍ଚିଲେ। ଶିବ ସବୁ ଶୁଣି ହସିଲେ ଏବଂ ଏକ ମଜାଦାର ସର୍ତ୍ତ ରଖିଲେ। ସେ କହିଲେ, ଆପଣମାନଙ୍କ ମଧ୍ୟରୁ ଯିଏ ନିଜ ନିଜ ବାହନରେ ବସି ସମଗ୍ର ବ୍ରହ୍ମାଣ୍ଡକୁ ସବୁଠାରୁ ଶୀଘ୍ର ପରିକ୍ରମା କରି ଏଠାକୁ ଫେରିବେ, ତାଙ୍କୁ ହିଁ ସର୍ବପ୍ରଥମେ ପୂଜା କରିବାର ଅଧିକାର ମିଳିବ। ଏହା ଶୁଣିବା ମାତ୍ରେ ସମସ୍ତେ ଦେବତା ବାହାରି ପଡ଼ିଲେ। ପ୍ରଭୁ କାର୍ତ୍ତିକ ନିଜ ବାହନର ମୟୂରରେ ବସି ପବନ ଗତିରେ ବ୍ରହ୍ମାଣ୍ଡ ଭ୍ରମଣରେ ବାହାରିଲେ। କିନ୍ତୁ ଗଣେଶଙ୍କ ବାହନ ତ ଏକ କ୍ଷୁଦ୍ର ମୂଷିକ। ସେ ଜାଣିଥିଲେ ଯେ ସେ କେବେ ବି କାର୍ତ୍ତିକଙ୍କ ଗତି ସହିତ ସମାନ ହୋଇପାରିବେ ନାହିଁ। ଏହି ସମୟରେ ଗଣେଶଙ୍କ ଯାହା କଲେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ କୌଣସି ଦୂର ସ୍ଥାନକୁ ଗଲେ ନାହିଁ। ସେ ବହୁତ ଶାନ୍ତ ଭାବରେ ନିଜ ପିତା ଶିବ ଏବଂ ମାତା ପାର୍ବତୀଙ୍କୁ ଏକ ସୁନ୍ଦର ଆସନରେ ବସାଇଲେ। ଏହାପରେ ସେ ନିଜ ମୂଷା ଉପରେ ବସି ପିତାମାତାଙ୍କ ଚାରିପଟେ ସାତ ଥର ପରିକ୍ରମା କଲେ। ପରିକ୍ରମା ଶେଷ କରି ସେ ତାଙ୍କ ପାଦ ତଳେ ଭକ୍ତିର ସହ ପ୍ରଣାମ କଲେ। ଟିକେ ସମୟ ପରେ ଯେତେବେଳେ କାର୍ତ୍ତିକ ବ୍ରହ୍ମାଣ୍ଡ ବୁଲି ଥକି ଯାଇ ଫେରିଲେ, ସେ ଦେଖିଲେ ଗଣେଶ ଆରାମରେ ବସିଛନ୍ତି। ଶିବ ପଚାରିଲେ, ଗଣେଶ, ତୁମେ ବ୍ରହ୍ମାଣ୍ଡ ଭ୍ରମଣ ନ କରି ଏଠାରେ କାହିଁକି ବସିଛ? ଗଣେଶ ଉତ୍ତର ଦେଲେ, ହେ ପିତା, ଶାସ୍ତ୍ର ଅନୁସାରେ ଜଣେ ସନ୍ତାନ ପାଇଁ ତାର ପିତାମାତା ହିଁ ସମଗ୍ର ବ୍ରହ୍ମାଣ୍ଡ। ମୁଁ ଆପଣ ଦୁହିଁଙ୍କୁ ପରିକ୍ରମା କରିଦେଲି, ଅର୍ଥାତ୍ ମୋର ସମଗ୍ର ସୃଷ୍ଟି ପରିକ୍ରମା ଶେଷ ହୋଇଗଲା। ଗଣେଶଙ୍କର ଏହି ଗଭୀର ଜ୍ଞାନ, ବୁଦ୍ଧି ଏବଂ ପିତାମାତାଙ୍କ ପ୍ରତି ନିଷ୍ଠା ଦେଖି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ସେହି କ୍ଷଣି ଘୋଷଣା କଲେ ଯେ ସଂସାରରେ ଯେକୌଣସି ପୂଜା ହେଉ, ସେଥିରେ ସେ ଗଣେଶଙ୍କ ନାମ ପ୍ରଥମେ ନିଆଯିବ। ତାଙ୍କୁ ପୂଜା ନ କରି କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଶକ୍ତି ଅପେକ୍ଷା ବୁଦ୍ଧି ବଡ଼ ଏବଂ ପିତାମାତାଙ୍କ ସେବା ହିଁ ସବୁଠାରୁ ବଡ଼ ପୂଜା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଜୟ ଶ୍ରୀ ଗଣେଶ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।